ଗପ ପ୍ରେମ। ପୁଅର କଣ ହେଲା କେଜାଣି ଅଚାନକ କିଛିଟା ପରିବର୍ତ୍ତନ ଘଟିଲା ତା ଢଙ୍ଗରେ। ବେଳେ ବେଳେ ପୁରା ଚକ୍ ଚକ୍ ସେଭ୍ ହେଲା ତ କେବେ ପୁଣି ଦାଢ଼ି ଛାଡ଼ି ବୁଲିଲା। ଡେଇଁ ଡେଇଁ ପାହାଚ ଓହ୍ଲେଇଲା ତ ଛାତ ଉପରେ ବସି ଆକାଶକୁ ଚାହିଁଲା ଉଦାସ ଆଖିରେ। ଲୁଣିକୁ ଅଲଣା କହିଲା ତ ଅଲଣାକୁ କହିଲା ଲୁଣିଆ। ଖାଇଲା ବେଳେ ତରତର ହେଲା ତ ବେଳେ ବେଳେ ଗୋଟି ଗୋଟି କରି ଖାଇଲା ଓ ଅଧା ଖିଆ ରହିଲା। ଗୁଣୁ ଗୁଣୁ ହୋଇ ଗୀତ ଗାଇଲା ତ ସୁସୁରି ବଜାଇଲା ଓଠରେ। ଢେର ରାତି ଯାଏ ଚେଇଲା ତ କବିତା ବି ଲେଖିଲା। ଦିନେ ଦିନେ ସକାଳୁ ତୋଫା ଦିଶିଲା ତା ମୁହଁ ତ ଆଉ ଦିନେ ଦିନେ ଦେଖାଦେଲା ତା ଆଖି ତଳେ କଳା ଦାଗ। ଅଚାନକ ଘରୁ ଗାୟବ ହୋଇଯାଉଥିଲା ଓ କିଛି ପଚାରିଲେ ବାଁରେ ଦଉଥିଲା। ଉତ୍ତରରେ ଥିଲା ଖାଲି ହୁଁ ହାଁ। ରହୁଥିଲା ପ୍ରଚୁର ଅନ୍ୟମନସ୍କ। ବନ୍ଧୁମାନଙ୍କ ଗହଳରେ ବେଳେ ବେଳେ ହେଇ ପଡୁଥିଲା ବେଶ ପ୍ରଗଳ୍ଭ ଓ କେବେ କେବେ ଏକଦମ ଗୁମସୁମ୍ ଚୁପଚାପ। ପଚାରିଲେ ଦାର୍ଶନିକ ଭଳି କଥା ଗୁଡ଼ିଏ ଗପି ଯାଉଥିଲା। ଘରେ ଯଥାସମ୍ଭବ ନୀରବ ରହୁଥିଲା ଓ ସର୍ବଦା ଜଣାପଡୁଥିଲା ବ୍ୟସ୍ତ ବ୍ୟସ୍ତ। ମା ଏସବୁ ଲକ୍ଷ୍ୟ କରୁଥିଲେ ବି ସାବାଳକ ପୁଅକୁ ଏକଥା ପଚାରୁନଥିଲେ ବା ତା ନିଜସ୍ୱ ଢଙ୍ଗରେ କିଛି ଦଖଲ ଦେଉନଥିଲେ। ବାପା କିନ୍ତୁ ସବୁ ଲକ୍ଷ୍ୟ କରୁଥିଲେ ଠିକ୍ ଠିକ୍। ଦିନେ ଏକାନ୍ତରେ ମାକୁ ଡାକିଲେ ପାଖକୁ। ପୁଅ ଢଙ୍ଗକୁ ଦେଖୁଛ ତ? ବାପା କହିଲେ। ପାଗଳାଟା କଣ ତା ବୁଡକୁ କେତେବେଳେ ଆସୁଛି କେଜାଣି? ମା ମୁରୁକି ହସି ଉତ୍ତର ଦେଲେ, ଦୂର ତମେ ଗୋଟାଏ ନିପଟ ହୁଣ୍ଡି। ବାପା କହିଲେ, ପୁଅ କୋଉଠି ପ୍ରେମ କଲାଣି ବୁଝିଲ? ହେଁ, ତମେ କେମିତି ଜାଣିଲ? ବୋଉ କଣ୍ଠରେ ଆତଙ୍କ ଅବିଶ୍ୱାସ। ତମକୁ ବାହା ହେବା ପୂର୍ବରୁ ମୁଁ ଠିକ୍ ଏମିତି ହେଉଥିଲି। ବାପା ଜବାବ ଦେଲେ। ଧନ୍ୟବାଦ।